ଆମର ବର୍ତ୍ତମାନ କଟକ ଫାୟାର ଷ୍ଟେସନରୁ ଦୁଇଟି ଗାଡ଼ି ଆସିଛି। ସେ ବର୍ତ୍ତମାନ ଫାଷ୍ଟ ଫେଜ୍ରେ କ୍ୟାନ୍ସର ହସ୍ପିଟାଲ ଅଛି, ଯେ କ୍ୟାନ୍ସର ହସ୍ପିଟାଲ ଓସି ମେଡ଼ିକାଲ, ତା ସହିତ ତିନୋଟି ସ୍ପ୍ରେ ମେସିନ୍, ହ୍ୟାଣ୍ଡ ସ୍ପ୍ରେ ମେସିନ୍ ମଧ୍ୟ ଇଣ୍ଟେରିଅର ଏରିଆ ମଧ୍ୟ ସବୁଆଡ଼େ ସାନିଟେସନ ଚାଲିଛି। ନାଇଁ ନାଇଁ, ଏଇଟା ଅଲରେଡ଼ି ଆମର ଲାଷ୍ଟ 3 ମନ୍ଥ ହେଲା ଚାଲିଛି, କିନ୍ତୁ ବର୍ତ୍ତମାନ ଯେହେତୁ ଏଇ ଲାଷ୍ଟ 2-3 ଦିନ ଭିତରେ କ୍ୟାନ୍ସର ହସ୍ପିଟାଲ, ଏସି ମେଡ଼ିକାଲ, କଟକ ଆଖପାଖ ଅଞ୍ଚଳ, ମାନେ କଟକ ପାର୍ଟିକୁଲାରଲି କଟକ ଟାଉନ୍ ଭିତରୁ ବହୁତ ଅଛି, ତେଣୁ ଯେଉଁ ହସ୍ପିଟାଲ ଗୁଡ଼ାକ ଆଇଡେଣ୍ଟିଫାଇ ହୋଇଛି ସେଗୁଡ଼ାକ ପ୍ରାୟୋରିଟି ବେସିସ୍ରେ ଫାଷ୍ଟ କରାଯାଉଛି, ପୁଣି ଅଲରେଡ଼ି ଅନ୍ୟ ଗୁଡ଼ାକ ବି ଧୀରେ ଧୀରେ କରାଯାଉଛି। ସେମାନେ ଆମର ଫାୟାର ସର୍ଭିସର ଯେଉଁମାନେ ସାନିଟାଇଜେସନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଡାଲି ଲିପ୍ତ ଅଛନ୍ତି, ସେମାନଙ୍କୁ ପ୍ରପର ପିପି ସହ ଯାହା ଗାଇଡ଼ଲାଇନ୍ ଅଛି ଗଭର୍ଣ୍ଣମେଣ୍ଟଙ୍କର, ସେଇ ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଭାବେ ପାଳନ କରି କରାଯାଉଛି।